ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 25 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆପଣ କୋଉ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାସକରେ କେତେ ସିଲିଣ୍ଡର ବୁକ୍ କରିପାରିବେ? ବିବାହ ବ୍ରତ ପାଇଁ କେତେ ସିଲିଣ୍ଡର ଆଣିପାରିବେ? ଜାଣନ୍ତୁ ଏଲପିଜି ସିଲିଣ୍ଡର ବୁକ୍ କରିବାର ନୂଆ ନିୟମ। ଦେଶରେ ଏଲପିଜି ଗ୍ୟାସକୁ ନେଇ ପରିସ୍ଥିତି ଧୀରେ ଧୀରେ ବଢୁଛି। ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ଚାଲିଥିବା ଉତ୍ତେଜନା ଏକ ଭାରତ ଗ୍ୟାସ ଯୋଗାଣକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଛି। ଫଳସ୍ୱରୂପ, ପ୍ରତ୍ୟେକ ଘର ଏକ ସ୍ଥିର ଏବଂ ଉପଯୁକ୍ତ ଗ୍ୟାସ ଯୋଗାଣ ଗ୍ୟାରେଣ୍ଟି ଦେବା ପାଇଁ ଡିଜାଇନ କରାଯାଇଥିବା ନୂତନ ନିୟମ କାର୍ଯ୍ୟକାରୀ କରିବା ପାଇଁ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ସହଯୋଗ କରୁଛନ୍ତି। ଯଦି ଆପଣ ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ନୂତନ ନିୟମଗୁଡ଼ିକ ବୁଝିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଗୋଟିଏ ମାସରେ କେତୋଟି ସିଲିଣ୍ଡର ବୁକ୍ କରାଯାଇପାରିବ? ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ବିପିସିଏଲ୍ ଦ୍ୱାରା ସ୍ଥିର କରାଯାଇଥିବା ନୂତନ ନିୟମ ଅନୁଯାୟୀ, ଜଣେ ମାନଙ୍କ ଗ୍ରାହକଙ୍କୁ ପ୍ରତି ମାସରେ ସର୍ବାଧିକ ଦୁଇଟି ଘରୋଇ ଏଲପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଅନୁମତି ଦିଆଯାଇଛି। ଯଦି ଏହି ସୀମାଠାରୁ ଅଧିକ କ୍ରୟ କରିବାକୁ ଚେଷ୍ଟା କରାଯାଏ, ତେବେ ସିଷ୍ଟମ ବୁକିଂକୁ ଅବରୋଧ କରାଯାଇପାରେ କିମ୍ବା ଅନୁରୋଧକୁ ଅତିରିକ୍ତ ଯାଞ୍ଚ କରାଯାଇପାରେ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖସିଲା ସୁନା, ବଢିଲା ସେନ୍ସେକ୍ସ। ସେୟାର ବଜାରରେ ଆଜି ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ଯୋଗୁଁ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ଆଜି ପୁଣି ଖସିଛି ସୁନା ରୂପା ଦର। ଲଗାତାର ଗୋଟିଏ ସପ୍ତାହ ମଧ୍ୟରେ ତଳମୁହାଁ ହୋଇଛି ସୁନା ଦର। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା କମିଛି 2700 ଟଙ୍କା। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକମାନେ ଏବେ ସୁନା ବଦଳରେ ଡଲାର ନିବେଶ କରୁଛନ୍ତି। ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଧର୍ମ ପରିବର୍ତ୍ତନ କଲେ ଏସଏସସି ମାନ୍ୟତା ରଦ୍ଦ। ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୌଣସି ବ୍ୟକ୍ତି ହିନ୍ଦୁ, ଶିଖ ଓ ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ ଧର୍ମକୁ ଆପଣାଇଲେ ଅନୁସୂଚିତ ଜାତିର ସଦସ୍ୟ ଭାବେ ଗ୍ରହଣ କରାଯିବ ନାହିଁ। ଅନ୍ୟ କୌଣସି ଧର୍ମରେ ସାମିଲ ହେଲେ ଅନୁସୂଚିତ ଜାତିର ମାନ୍ୟତା ସମାପ୍ତ ହେବ। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟଙ୍କ ସଂକ୍ଷେପ୍ତି ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲରୁ ବଦଳିଯିବ ୟୁପିଆଇ ପେମେଣ୍ଟ ନିୟମ। ଏପ୍ରିଲ 1ରୁ ବଦଳିଯିବ ଗୁଗଲ ପେ, ଫୋନ ପେ, Paytm ଚଲାଉଥିବା ତାଲିକା। ଆରବିଆଇ ଜାରି କଲା କଠୋର। ସମସ୍ତ ଅନଲାଇନ ପେମେଣ୍ଟ ବ୍ୟବହାରକାରୀଙ୍କୁ ସାବଧାନ। ଏପ୍ରିଲ 1, 2026 ଠାରୁ ୟୁପିଆଇ ଏବଂ ନେଟ୍ ବ୍ୟାଙ୍କିଂ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହେଉଛି। ଆପଣଙ୍କର ସୁରକ୍ଷା ଆଉ କେବଳ ଓଟିପି ଉପରେ ନିର୍ଭର କରିବ ନାହିଁ। ଆରବିଆଇ ଏକ ଡବଲ ଲକ୍ ସିଷ୍ଟମ ପ୍ରଚଳନ କରୁଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ଗ୍ୟାସ କନେକ୍ସନ ନେଇଥିଲେ ବଡ଼ ଘୋଷଣା। ଏପ୍ରିଲ 30 ଯାଏଁ ମାଗଣା ମିଳିବ ଗ୍ୟାସ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ତରଳ ପେଟ୍ରୋଲିୟମ ଗ୍ୟାସ, ଏଲପିଜି ବ୍ୟବହାରକାରୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ମଧ୍ୟରେ ପାଇପଲାଇନ ମାଧ୍ୟମରେ ପ୍ରାକୃତିକ ଗ୍ୟାସ ଯୋଗାଣ କରୁଥିବା ଏକ କମ୍ପାନୀ ମହାନଗର ଗ୍ୟାସ ମଙ୍ଗଳବାର ଏକ ପ୍ରତିଶ୍ରୁତି ଦେଇଛି ଯେ ଗ୍ୟାସ ଯୋଗାଣ କୌଣସି ବାଧା ବିନା ଜାରି ରହିବ।